ଆଜି ମୋ ଘରେ କିଛି ହେଲ୍ଦି ହେଉଛି। କାହିଁକି କହିଲେ? ଶତପଥୀ ବାବୁ ଅଫିସରୁ ଆସିଲେ, ଆସିକି କହିଲେ କ'ଣ ଟିକେ ଜୁସ୍ କରୁନ ପିଇବା। ମୁଁ କହିଲି ହଉ ଠିକ୍ ଅଛି। କ'ଣ ଜୁସ୍ ପିଇବା? ନା ଡ୍ରାଗନ୍ ଫ୍ରୁଟ୍ ଆଣିଥିଲି। ମୁଁ କହିଲି ହଉ ହଉ ଠିକ୍ ଅଛି। ଡ୍ରାଗନ୍ ଫ୍ରୁଟ୍ ଜୁସ୍ ଦେଖନ୍ତୁ କେମିତି କଲରଫୁଲ୍ ଆଉ ହେଲ୍ଦି ଡ୍ରାଗନ୍ ଫ୍ରୁଟ୍‌କୁ ଆମେ ଜୁସ୍ ବନାଉଛୁ। ପ୍ରଥମେ ଡ୍ରାଗନ୍ ଫ୍ରୁଟ୍‌କୁ କାଟି ମିକ୍ସଚରରେ ଦେଲି। ତାକୁ ଥଣ୍ଡା କ୍ଷୀର ଆଉ ଚିନି ସହିତ ଭଲ ଭାବେ ବ୍ଲେଣ୍ଡ କରିଦେଲି। ଜୁସ୍‌ଟା ରେଡି ହେଇଗଲା। ଆଉ କଲରଟା ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଏବେ ପାଳି ଆସିଲା ଶତପଥୀ ବାବୁଙ୍କ। ଶତପଥୀ ବାବୁ ଅଫିସରୁ ଆସିଲା ପରେ ସେ ଥକାପଣରେ ଥିଲେ। କିନ୍ତୁ ଏହି ଜୁସ୍ ପିଇବା ପରେ ତାଙ୍କୁ ପୁରା ଶାନ୍ତି ମିଳିଗଲା। ତାଙ୍କ ମୁହଁରେ ସେ ଖୁସିଟା ଦେଖନ୍ତୁ, ପୁରା ଦିନର ଥକାପଣ ଭୁଲିଗଲେ। ତାପରେ ମୋ ପୁଅ ଝିଅ ବି ଖୁସିରେ ଖୁସିରେ ଜୁସ୍‌କୁ ପିଉଛନ୍ତି। ଆଉ ମୋତେ ତ କିଛି ଜାଗା ମିଳିଲାନି, ଏମାନଙ୍କୁ 3ଟା ଗ୍ଲାସରେ ଦେଇଦେଲି। ଶେଷକୁ ମୁଁ କଂସା ଆଉ ଡଙ୍କାରେ ପିଉଛି ଆଉ। ଆଉ କ'ଣ କରିବା? ଆମ ଲେଡିଜ୍ ମାନଙ୍କର ମାନେ ଏଇଟା ହିଁ ଥାଏ। ଆଉ କିଛି ନଥାଏ। ଲାଷ୍ଟକୁ ସେମାନେ ଏଇ କଂସାରେ ହିଁ ପିଅନ୍ତି। ଆଉ ମୁଁ ବି ସେମିତି ଏ କଂସା ଆଉ ଡଙ୍କାରେ ୟୁଜ୍ କରି ପିଇ ଦଉଛି ଆଉ। ଘରର ଛୋଟ ଛୋଟ ଖୁସି ଏମିତି ହିଁ ହୁଏ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଉ କିଛି ହେଲ୍ଦି ନିଜ ପରିବାରକୁ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ।